ଆଇ ବଡ଼ା କ୍ୟୁଟ୍ ଦିଶୁ ଯା ବୋଲ ତ ମଥା ଆଉ ମତେ ଆଉ ହେ କଥା ନାଇଁ କହନ କାଁ ହେଲା କାଁ ହେଲା ନାଇଁ ନାଇଁ କାଁ ହେଲା ତୁମେ ପଚରାଉଛ କାଁ ହେଲା ସେ ଲାଇବାନ କିଏ ଲାଇବାନ କିଏ ଲାଇବାନ ମୁଇଁ ତ କାମ କରି ଯାଇଥିଲି କେନ ଲାଇବାନର କଥା କାଁ ଜାନେ ଡେଲି ଡେଲି ଢୁକୁଛ ଯେ ଲାଇବାନ ଘରକେ କେନ କେ କାହାର ଘରକେ ଢୁକିଲି ସଖାଲୁ ବେଲବୁଡ଼ ତ କେନ କେ ଗଲି ମୁଇଁ ତ କାମ କରି ଯାଉଛେ ବୁତା କବାର ନା କଲେ ଘର କେମିତି ଚଲମା କୁଟୁମ ବାଟୁମ ହଏ ହେତି ଲାଗି ଆସୁନ ସାର ଅଥା ହେଇ କର ଶୁଇ ପଡୁଛ ଆର କାମ ବୁତା କଲେ ଅଥା ନା ହୁଏ କଣ ଚାଙ୍ଗା ହେଇ କରିଥିମି ଡେଲି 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 ହାର ମେସା ଯାଉଛ କେନ କେ ହାର ମେସା ଗଲି ଲାଇବାନ କି ଆଏ ହେ ଲାଇବାନ ନେ ଚାଙ୍ଗା ଦେଖାବାର କାଁ ଦରକାର ଘରେ ଚାଙ୍ଗା ଦେଖା ତ ବୋଲେ ନାଇଁ ହେ ତ କେନ ଲାଇବାନର କଥା କହୁଛୁ ହେ କୁସନା ବାଲି ଲାଇବାନର କଥା କହୁଛୁ ତ କବାର ବୁତା କଲେ ଘଡେ ଘଡେ ଉସାସ କରେ ନେ ସେ ହେନୁ କୁସନା ମାରି କରି ଆର କିଛି ନାଇଁ ଯେ କାଁ ଦରକାର ହେତା ନି କେ କୁସନା ପି ଯିବାର ଅଛେ ଏତେ ତ କୁସନା ଭାଟି ଅଛେ ହେ ଝନେ ନ ତମକୁ ମିଲିଛେ ସଖାଲୁ ବେଲବୁଡ଼ ତ ତାର ଘରେ ହେନ୍ତା କିଛି ନାଇଁ ଯେ ଘର ପାଖେ ଅଛେ ହେତିର ଲାଗି ଆଡଜଷ୍ଟ କରି ନଉଛେ ଓହୋ ଆରି ନେ ଘରର କାମ ବୁତା କିଏ କରବା ଆଡଜଷ୍ଟ କରବ ତୁମେ ଯାଇ କରି କୁସନା ବାଲିନ ନେ ଯେ ଘରେ ଆଡଜଷ୍ଟ କରବାର କେନାଡେ କଥା ହେଲା ଘରେ ଦୁଇଟା ଛୁଆ ପିଲା ଅଛନ୍ ହେତିର ଲାଗି ବାହାରୁ କବାର ବୁତା ନେ କଲାର ହେବା ବେଲେ ଛୁଆ ପିଲା ସଙ୍କଲିବାର ଲାଗି ମୁଇଁ ଅଛେ ଆର ଲାଇବାନ କେ ଦେଖବାର ଲାଗି ତୁମେ ଅଛ କେନୁ ଦେଖଲି ଖାଲି କୁସନା କେ ଦେଖଲି ଲାଇବାନ କେ ନା ଦେଖବାର ହେଇ ହେତି ଲାଗି ଯାଉଛ ବେଲବୁଡ଼ ତ ଅଧରାତି କେ ଘର କେ ଢୁକୁଛ ମୁହେ ଅଧରାତି ଆସିଙ୍ଗେ 12 ବଜି ଆସେ ଦିନ ସାରା ଖଟୁଛେ ଆର ଆସୁଛେ ହେନୁ ତମର କେ ଅସୁବିଧା ଅଛେ ମୁଇଁ ଯେତେ ବେଲେ ହେଲେ କବାର ବୁତା କରୁଛେ ଆଚ୍ଛା ମୋର ଅସୁବିଧା ନାଇଁ ନ ତ ନାଇଁ ସତେ ନାଇଁ ନ ହଁ ସତେ ନାଇଁ ନ ହଁ ତୁମେ ଯେନ୍ତା ଯାଇ କରି ଲାଇବାନ ଘର ନେ ଯାଇ କରି ଅଧରାତି ତ ଅଥା ହେଇ କରି ଆସୁଛ ମୁଇଁ ବି ଅଲଗା କାହା ନ ଅଥା ଆମି ଦେଖ ସିନେ ଜାନୁ କାଣ ତୁ କରବୁ ଏନେ ଦେଖା ଦେଖି ହଉଛି ଇଏ ଭଲ ନା ଲାଗବାର କି ନାଇଁ ବେଲେ କାଣ କଲେ ସେ ଭଲ ଲାଗ କାମ କାମ କାଲି ଟୁକେ ମାନଙ୍କୁ ପାଳି ନାଇଁ ହୁରି ବୁହା କେତେ ବେସରମ ହେଇଗଲେ ନ ସତ ଦେଖ ବୁଝିଲ କେ ଏସବୁ ହଉଛେ ଫାଷ୍ଟଫୁଡ଼ର କମାଲେ ଫାଷ୍ଟଫୁଡ଼ ଖାଇ ଖାଇ ଏତେ ହଟ୍ ହେଇଯାଉଛନ୍ତି ଯେ ଇମାନଙ୍କୁ ଖାଲି ଖାଇ କାମ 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 ଛଡ଼ା କିଛି ନା ଦିଶବା ଦେଖ ଏନ୍ତା ଦେଖ ନାଇଁ କହିଦଉଛି ପୁରା କର୍ତ୍ତି ହେଇଯାଉଛି ଏ ତ କାମ କହୁଛି ନି କାମ କହୁଛୁ ଆ ଦୁଇ ଚାରିଟା ଚିମା ଦେଇଦେମି ଆଣ୍ଟା ଲୋକ ତୁ ନେଇଛି ରିମେମ୍ବର ଆଇ ଏମ୍ ନଟ୍ ଏ ଲୋକ ଆଇ ଏମ୍ ୟଙ୍ଗ ଆଇ ଏମ୍ ନଟ୍ ଏ ଓଲ୍ଡ ଭେରି ଭେରି ୟଙ୍ଗ ହେଲା ରେ ମୋର ଗବରୁ ଯବାନ ମୋର କଥାକେ ଧ୍ୟାନ ଦେଇକରି ଶୁଣ ଅଛି ତମକୁ ସେ ସୂତ୍ରବାଲା କାମ କବାର କି ମୁଇଁ ନାଇଁ କହବାର କାମ କବାର କି କହୁଛେ କାମ କାଇ କାମ କେନ୍ତା କାମ ଯେନ୍ କାମ କଲେ ପଇସା ମିଲ୍ସି ହେନ୍ତା କାମ କହିଲେ ହେ କାମ କହୁଛୁ ହେଟା ଆଗୁ ନାଇଁ କହୁଛୁ ଦେଖ ତ ମୁଇଁ ଅଲଗା କାମ କାଣା ବୁଝୁଥିଲି ମୁଇଁ ମୁଇଁ ବୁଝିଲି ତୁମର କଥା ମୋ ବାପାକେ କହିଲି କାଣା କହିଲି ଜାଣିଛ କାଣା କହିଲି କାଣା କହିଲି ନାଇଁ ଶୁଣିପାରିଲୁ ବୋଲେ ଶୁଣ ହେ ଜାଙ୍ଗଲ ଖିଆ ମାକଡ଼ ମୁଆ ପରମ ବେକାରୀ ସାଙ୍ଗେ ମୁଇଁ କେବେ ବିହା କରି ନେଇ ଦିଏ ତୋତେ ମୁଇଁ ଜିଁ ଥିବାର ତ ବାପା ଜଙ୍ଗଲ ଖିଆ କହିଲ ମାନଲି ପରମ ବେକାରୀ କହିଲ ମାନଲି ହେଲେ ମାକଡ଼ ମୁଆ ନାଇଁ କହବ ବାପା ହଉ ହେଲା ମୁଡ଼ାର ମୁଆ କହିମି ତ ଏନ୍ତା କାନ୍ଦି କରି ନାଇଁ ମତେ ଇମୋସନାଲ ନାଇଁ କରବୁ ରେ ମା ତୋର ମା ବି ନାଇଁ ଏନ୍ତା କାନ୍ଦି କରି ମତେ ଇମୋସନାଲ କରୁଥିଲା ହା ମୁଇଁ ଯେ ପିଗିଲି ଯାଉଥିଲି ଯେ ଶୁଣ ତ ହେ ମୁଡ଼ାର ମୁଆକେ କହିବୁ ଭଲ ନୌକରୀ ଚାକିରିଟେ କରୁ
ତାପରେ ଦେଖମା ନାଇଁ ୟୁ ଆର୍ ସୋ ସୁଇଟ୍ ବାପା ଏ ମା ଏତକି ନାଇଁ କର ମତେ ସୁଗର ହେଇଯିବା ରେ ଏତେ ସୁଇଟ୍ ତୁମର ବାପା ହଁ ପରେ ଶୁଣ ତ ତୁମେ କିଛି ହେଲେ କାମଟେ କର ତ ଆମର ଦେହ ଘର ବିହା ହେଇନି ପାରି ଆଉ ମୁଁ ତମକୁ ବିହା ନାଇଁ ହେଲେ ନା ମୁଁ ସୁସାଇଡ୍ କରିଦେବି ଶୁଣୁଛ କି ନି କିଛି ହେଲେ କାମଟେ କର କାମ ହଁ ଆରେ ବ୍ୟାଙ୍କ ଥି ମୁଇଁ ଧନଜନ ଯୋଜନା ତି ଖାତାଟି ଖୋଲିଲୁ ଯେ ଓ ମାଇ ଗଡ୍ ଖାତା ଖୋଲିଲେ କେଁ ହେବା କମାନି କଲେ ତ ପଇସା ରଖବ ଆରେ ଡାର୍ଲିଂ ହେ ଖାତା ଥି ବି ସରକାର ପଇସା ରଖବା ନାଇଁ ଜାନି ବେଲେ ଜାନ ଯେ ବିହା ହେଲା ଉତାରୁ କି ଫଟା କୁରିଆ ଦି ମତେ ରଖବ ଆରେ ଡାର୍ଲିଂ ଚିନ୍ତା ନାଇଁ କର ଏ ବିଜୁ ପକ୍କା ଘର ଯୋଜନା ଦେଇକି ନି ଆମର ଏ ଫଟା କୁରିଆ ବି ନେଇ ପୁରା ପୁରି ପକ୍କା ହେଇଯିବା ତୁମ ହେନ୍ତା କଥା ହଁ ନାଇଁ ଜାନି ବେଲେ ଜାନ ଶୁଣ ଡରବାର କିଛି ନାଇଁ ନ ତୋର ହେ କଞ୍ଜୁସ ବୁହାକେ କହବୁ ତୋର ବିହା ବି ନେଇ ସରକାର ହେ ବିଜୁ କନ୍ୟାଦାନ ଯୋଜନା ଥି ବିହା କରିଦେବା ହଁ ନାଇଁ ଜାନି ବେଲେ ଜାନ ତାରପରେ ନି ବିହା ହେଇଗଲା ଉତରୁ ତୁଇ ଆର ମୁଇଁ ମୁଇଁ ଆର ତୁଇ ଆର କାଣା ଶୁଣ ତ ପେଟେ ଭୋଗ ଥିଲେ ପିଆର କବାର କେ ମନ ଲାଗବା କାଇଁ ବୁଧନ ପିଆର ଅନ୍ଧା ହତା ହେ ଡାଲି ପିଆର ତି ଭୋଗ ସୋ ସବ ମେଟି ଯାଏସି ଯେ ହେଲା ତୁମେ ଚିନ୍ତା ନା କର ଆମର ତ ରାସନ କାର୍ଡ ବନା ହେଇଛି ଟଙ୍କା କିଆ ଚାଉଲ ମିଲବା ନା ଆର ତାରପରେ ଆହାର କେନ୍ଦ୍ର ତି ପାଞ୍ଚ ଟଙ୍କିଆ ମିଲ୍ ବି ମିଲୁଛେ ସେଟା ତ ଠିକ ଯେ ଦେହ ପାନ ଖରାପ ହେଲେ ପଇସା କେନୁ ଆଇବା ସ୍ୱାସ୍ଥ୍ୟ ଯୋଜନା ସ୍ୱାସ୍ଥ୍ୟ ଯୋଜନା ତି ସରକାର ମାହାଲିଆ ଔଷଧ ନାଇ ବାଣ୍ଟୁଛନ୍ ଯେ ଶୁଣ ତ ଆମେ ଦୁଇ ଜଣ ନଥିମା କେ ଦୁଇରୁ ତିନ କେବେ ନି ହଉ ହେମା କା କରନେ ହେମା ଆ ବିହା ହେଇକିରି କେ ଲାଭ ସେ ନାଇଁ ହେଲା ଯେ ହେତିର ଲାଗି ବି ଚିନ୍ତା କରବାର ନାଇଁ ନ କେନ୍ତା ପେଟେ ଛୁଆ ଦୁଇ ମାସ ହେଲା କି ଜନନୀ ସୁରକ୍ଷା ଯୋଜନା ଅଛେ ଶୁଣ ତ ତୋତେ ମାସକେ ମାସ ଚେକଅପ୍ ହେବା ତୁଇ ଆଉ ଛୁଆ ତାକଡ଼ା ରହିବା ବୋଲିନି ମସ୍ତ ମସ୍ତ ଖାନା ମିଳିବ ଆଉ ସରକାରୀ ହସ୍ପିଟାଲ ଦେବ ଛୁଆ ଜନମ ହେବା ଆଉ ଜନମ ହେଇ ସାରିଲାନି ଓ କେରା କେରା ନୋଟ ଧରବୁରେ ଆଉ ତ ଆଉ ଆଙ୍ଗନବାଡ଼ି ଦେଇକିନି ଆମର ଛୁଆର ଭାତ ଖୁଆନି ବି ହେ ଆଙ୍ଗନବାଡ଼ି ଦିଦି କରବେ ତାରପରେ ତ ବୋଲୁଛୁ ଛୁଆ ଯେତେବେଳେ ବୁଟ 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 ଚାଲବା କିନି ସେତେବେଳେ ବୋଲୁଛୁ ଭାତ ଡାଲମା ଅଣ୍ଡା ସବୁ ତ ଆମର ଛୁଆ ଖାଇବା ଆଉ ତାରପରେ ଆମର ଛୁଆକେ ଦେଖୁରା ଆର ଶୁଣ ତ ପାଞ୍ଚ ବଛର ହେଇଗଲେ କିନି ଆମର ଛୁଆ ସରକାରୀ ସ୍କୁଲକେ ପଢ଼ିଯିବା ସେନ ବି ଦେଖ୍ବୁ ଥାଲି କିନା ଧରିକରି ଯିବା ବୋଲୁଛୁ ସେନ ବି ଭାତ ଡାଲମା ଅଣ୍ଡା ଫେର କୁଟବା ଆଉ ବହି ପତର ପ୍ୟାଣ୍ଟ କୁର୍ତ୍ତା ସବ ଫ୍ରି ଆଉ ଆଉ ଗୋଟେ କଥା ଜାଣିଛୁ ଦଶ କ୍ଲାସ୍ ତ ଫେଲ୍ ହେବାର ଚାନ୍ସ ନାହିଁ ଆଉ ଆମର ଛୁଆକେ କି ଛୁଇଁ ଦେବା କାଁରେ ଏମିତି କରିକିରି ମାଷ୍ଟର କିନି ଜେଲ୍ ପଳେଇଯିବା ହଁ ଆର ଆଲମାରି ଯଦି ମୁଇଁ ମରିଗଲି ଚିନ୍ତା ନାଇଁ କର ଏତେ ଜଲ୍ଦି ବି ମରମି କାବୁ ଧର ମରିବି ବୋଲି କଥାଟେ କହୁଛ ଗା ଧର ମରିବି ଗଲେ ମରିଗଲେ ବି ନି ହରିଶ୍ଚନ୍ଦ୍ର ଯୋଜନା ତି ପଇସା ବି ପାଇବୁ ଏ ମା ଏତେ କଥା ମୁଇଁ ନେଇ ଜାଣିଥାଏ ତୁଇ କାଣ ଜାଣିବୁ ରେ ତୋର ବୁଆ ଗଧ ବି ନାଇଁ ଜାନି ହେତିର ଲାଗି ତ ନା ନକାର ନା ନକାର କରୁଛି ଆଉ କହୁଛେ ଖାଲି କାମ ବୁତା କର କାମ ବୁତା କର ଆରେ ଯେତେ ଦିନ ତକ୍ ମିଲ୍ବ ଆମକୁ ସରକାରୀ ଆହାର କାଜି କର୍ମା ଆମେ କାମ କବାର କାମ କବାର କାମ କବାର ମା ସତେ କେଁ